ନହେଲେ ତାକୁ ଫାଶୀ ଦେବେ ଫାଶୀ ନ ବଞ୍ଚିକି ରହିବ ସିଏ ବଞ୍ଚିଲେ ପୁଣି ଆମେ ଝାମେଲା କରିବ ବାପା ସେକେଣ୍ଡ ଲାଗିବ ଆମେ ଆଇନ ଉପରେ ଛାଡ଼ିଛୁ ଆମେ ଆଇନ ଉପରେ ପ୍ରତିନିଧି ଦଳ ଅସନ୍ତୁଷ୍ଟ ହାଣି ଦିଅ ବାପାକୁ ଯେମିତି ମାଇଲା ମୁଁ ଚାହୁଁଛି ସେମିତି ତମେ ହିଁ ବୁଝ ସେଇ ଯୋଉ ଚାକିରି ସେଇ ଟୋକା ଯୋଉ ସେଇ ଫଟୋଟା ଯୋଉ ସେ ସାର୍ ରଖିଛନ୍ତି ପିତାଙ୍କ ହିସାବରେ ମୋ ମାଆଙ୍କୁ ମୋ ବ୍ୟକ୍ତିଗତ 5 ଲକ୍ଷ ଟଙ୍କା ଦଉଛି ଆଉ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଆଜି ରାସ୍ତା ରୋକରୁ ପ୍ରଶାସନକୁ ସାହାଯ୍ୟ କରନ୍ତୁ ଆଉ ସେ ମାଆର ଯୋଉ ନ୍ୟାୟ ପାଇବା କଥା ସମସ୍ତେ ଆମେ ସହଯୋଗ କରିବା ସେ ମାଆକୁ ଯେମିତି ନ୍ୟାୟ ପ୍ରକୃତିରେ ନ୍ୟାୟ ପାଇବ ଆଉ ଆଗାମୀ ଦିନରେ ସବୁ ଯୁବ ପିଢ଼ି ଆଉ ନେତୃମଣ୍ଡଳୀକୁ ମୁଁ ବିଧାୟକ ହିସାବରେ ଅନୁରୋଧ କରୁଛି ଯେମିତି ଜୟଦେବ ନିଶାମୁକ୍ତ ହବ ସମସ୍ତେ ସହଯୋଗ ଦିଅନ୍ତୁ ସମସ୍ତେ ସହଯୋଗ ଦିଅନ୍ତୁ ଦଳ ମତ ନିର୍ବିଶେଷରେ ଯଦି ଜୟଦେବ ମାଟିକି ଆମେ ଭଲ ପାଉଛେ ଜୟଦେବକୁ ଭଲ ପାଉଛେ ତାହେଲେ ସମସ୍ତେ ସହଯୋଗ ଦିଅନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ନିଶାମୁକ୍ତ ନିର୍ବାଚନ ମଣ୍ଡଳୀ ହବ ଧନ୍ୟବାଦ।